ଗୋଟିଏ ଗାଁରେ ଭଙ୍ଗା କୋଠାରେ ଗୋଟେ ପିଶାଚିନୀ ରହୁଥିଲା। ସେତେବେଳେ ଗାଁର ଜଣେ ଲୋକ ରାତିରେ ସହରରୁ ଫେରୁଥିଲା। ସେତେବେଳେ ସେ ପିଶାଚିନୀ ତା ସାମ୍ନାକୁ ଆସି ଛିଡ଼ା ହେଇଗଲା। ଭୟରେ ତାର ଅବସ୍ଥା ଖରାପ ହୋଇଯାଇଥିଲା। ହେ ପିଶାଚିନୀ, ମତେ ଛାଡ଼ି ଦିଅ। କେମିତି ଛାଡ଼ିଦେବି? ଏତେ ଦିନ ପରେ ତ କିଏ ଶିକାର ହାତକୁ ଆସିଛି। ତାପରେ ପିଶାଚିନୀ ତାକୁ ଉଠେଇ ନିଜ ସହିତ ନେଇଗଲା। ଆରେ ବଞ୍ଚାଅ ରେ, କିଏ ମତେ ପିଶାଚିନୀ ଠାରୁ ବଞ୍ଚାଅ। ଆଜି ମୁଁ କୋଉଠି ଫସିଗଲି। ସବୁ ଗାଁ ଲୋକେ ଲୁଚି ଲୁଚି ପିଶାଚିନୀ ଶିକାର କରୁଥିବାର ଦେଖିଲେ, କିନ୍ତୁ ଭୟରେ କେହି ବି ଘରୁ ବାହାରକୁ ବାହାରିଲେନି। ଆଉ ସେ ପିଶାଚିନୀ ତାକୁ ନିଜ ସହିତ ଉଠେଇ ନେଇଗଲା। ତାର ବଳଦ ସେ ପିଶାଚିନୀର ପିଛା କରିବାକୁ ଲାଗିଲା। ପିଛା କରୁ କରୁ ଜଙ୍ଗଲରେ ପଶିଗଲା। ଆରେ ଇଏ କ'ଣ ହେଇଗଲା? ଇ ବୋକା କହ୍ନେଇ ଏତେ ରାତିରେ ବାହାରେ କ'ଣ କରୁଥିଲା? ମୁଁ ତାକୁ ବୁଝେଇବି ଥିଲି ଯେ ଏତେ ରାତିରେ ଘରୁ ନ ବାହାରିବାକୁ। ହେ ଭଗବାନ, ଏବେ କ'ଣ ହବ? ତା ପରଦିନ ସରପଞ୍ଚ ଆଜ୍ଞା, କାଲି ରାତିରେ ତ ସେ ପିଶାଚିନୀ କହ୍ନେଇକୁ ଉଠେଇ ନିଜ ସହ ନେଇଯାଇଛି। ଆମକୁ କିଛି ନା କିଛି ତ କରିବାକୁ ପଡ଼ିବ। ଏମିତି କେତେ ଦିନ ପର୍ଯ୍ୟନ୍ତ ଆମେମାନେ ନିଜ ନିଜ ଘରେ ଲୁଚି ରହିବା? କଥା ତ ତମେ ଠିକ୍ କହୁଛ ଶିବା, କିନ୍ତୁ ଆମେ ସେ ପିଶାଚିନୀର ସାମ୍ନା କେମିତି କରିବା? ଭାଇ, ଆମେ ସେ ପିଶାଚିନୀର ସାମ୍ନା ତ କରିପାରିବାନି, କିନ୍ତୁ ତାଠାରୁ ବଡ଼ ଆଉ ବେଶୀ ଭୟଙ୍କର ଭୂତ ତା ସାମ୍ନାରେ ଯଦି ଆସିଯାଏ, ତାହେଲେ ସେ ପିଶାଚିନୀ ଡରି ଆମ ଗାଁ ଛାଡ଼ି ଚାଲିଯିବ। ପପୁ ଭାଇ, ମତେ ଲାଗୁଛି ତମ ବୁଦ୍ଧି ଭ୍ରଷ୍ଟ ହେଇଯାଇଛି। ଯେମିତି ସେମିତି କଥା କହୁଛ। କୁହ ତ, ତାଠାରୁ ବି ବଡ଼ ଭୂତ କୋଉଠୁ ଆଣିବା? ଆରେ ଶିବା ଭାଇ, ମୋ ପାଖରେ ଗୋଟେ ଉପାୟ ଅଛି। ଯଦି ଆମେ ଗୋଟେ ଭୂତ ମୁଖା ପିନ୍ଧି ସେ ପିଶାଚିନୀର ଆଗକୁ ଆସିଯିବା, ତାହେଲେ ସେ ପିଶାଚିନୀ ନିଶ୍ଚୟ ଡରି ଚାଲିଯିବ। ତମର ଏଇ ଉପାୟରେ ବହୁତ ବିପଦ ଦେଖାଯାଉଛି। ସେ ପିଶାଚିନୀର ସାମ୍ନା କରିବା ସାହସ କାହା ଭିତରେ ନାହିଁ। କିଏ ଅଛ ଭାଇ, ଯିଏ ଭୂତର ମୁଖଟା ପିନ୍ଧି ସେ ପିଶାଚିନୀର ସାମ୍ନା କରିପାରିବ? ସବୁ ଗାଁ ଲୋକେ ଜଣେ ଅନ୍ୟ ଜଣଙ୍କର ମୁହଁକୁ ଚାହିଁ ରହିଲେ, କିନ୍ତୁ କେହି ବି ସେ ପିଶାଚିନୀର ସାମ୍ନା କରିବାକୁ ଆସିଲେନି। ସରପଞ୍ଚ ଆଜ୍ଞା, ଏ ପପୁ ସବୁବେଳେ ଉଲ୍ଟା ଫୁଲ୍ଟା ବୁଦ୍ଧି ବତାଏ ଆଉ ନିଜେ ବଞ୍ଚିକି ବାହାରିଯାଏ। ମୁଁ ତ କହୁଛି ଏଥର ଆକୁ ହିଁ ସୁଯୋଗ ଦେବା ଦରକାର। କ'ଣ ଭାଇମାନେ, ମୁଁ ଠିକ୍ କହିଲି ନା? ଆରେ ତ ମୁଣ୍ଡ ଖରାପ ହେଇଗଲାଣି କି? ମତେ କ'ଣ ପାଇଁ ଫସଉଛୁ? ମୋର କାମ ଖାଲି ବୁଦ୍ଧି ବତାଇବା। ବାକି ତମେ ଗାଁ ଲୋକ ଦେଖିନିଅ କି କ'ଣ କରିବାର ଅଛି। ମତେ ଏସବୁରେ ଟାଣନି। ଦେଖ ପପୁ, ମୋହନ ଠିକ୍ କହୁଛି। ଏଇ ତମର ହିଁ ବୁଦ୍ଧି, ସେଥିପାଇଁ ୟାକୁ କାର୍ଯ୍ୟକାରୀ ବି ତମେ ହିଁ କରିବ। ଭାଇ, ମତେ କ'ଣ ପାଇଁ ଫସଉଛ? ତମ ସମସ୍ତଙ୍କୁ ଆଉ କିଏ ମିଳିଲେନି କି? ଆରେ ପପୁ ଭାଇ, ଡରନି, ମୁଁ ବି ତମ ସହିତ ଯିବି। ରାତି ହେଲା ପରେ ଶିବା କାନ୍ଧ ଉପରେ ଛିଡ଼ା ହୋଇଗଲା। ଆଉ ଗାଁ ଲୋକେ ତାକୁ ଭୂତର ମୁଖା ପିନ୍ଧେଇ ଦେଲେ। ତାଙ୍କର ବେଶ ବଦଳେଇ ଦେଲେ। ସେ ପୁରାପୁରି ଅସଲି ଭୂତ ଭଳି ଦେଖିବାକୁ ଲାଗିଲା। ଆରେ ବା ଭାଇ ପପୁ, ତମେ ତ ପୁରା ସତ ସତକିଆ ଭୂତ ଲାଗୁଛ। ସେ ପିଶାଚିନୀ ତମକୁ ଦେଖୁ ଦେଖୁ ଡରିଯିବ। ଆରେ ଭାଇ, ଯଦି ପିଶାଚିନୀ ଆମକୁ ଦେଖି ଡରିଯିବ ତାହେଲେ ଠିକ୍ ଅଛି, ଆଉ ଯଦି ସେ ନ ଡରେ ତାହେଲେ ଆମର କ'ଣ ହବ? ଆରେ ପପୁ ଭାଇ, ତମେ ଡରନି, ମୁଁ ତ ତମ ତଳେ ଅଛି। ମୁଁ କିଛି ବି ଗଡ଼ବଡ଼ ହେବାକୁ ଦେବିନି। ଅର୍ଦ୍ଧରାତି ହେଲା ପରେ ସବୁ ଗାଁ ଲୋକେ
ନିଜ ନିଜ ଘରେ ଲୁଚି ଗଲେ। ପପୁ ଆଉ ଶିବା ଭୂତ ବେଶ ବଦଳି ଗାଁ ଆଗରେ ଛିଡ଼ା ହୋଇଗଲେ ଆଉ ସେ ପିଶାଚିନୀର ଅପେକ୍ଷା କଲେ। କିନ୍ତୁ ବହୁତ ଡେରି ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ମଧ୍ୟ ସେ ପିଶାଚିନୀ ସେ ରାତିରେ ଗାଁକୁ ଆସିଲାନି। ଶିବା ଭାଇ, ଲାଗୁଛି ଆଜି ପିଶାଚିନୀ ଛୁଟି ନେଇଛି। ଆଜି ସେ କାମକୁ ଆସିବନି। ଚାଲ ଆମେ ବି ନିଜ ନିଜ ଘରକୁ ଯିବା। କାଲି ପୁଣି ଆସିଯିବା। ଚାଲ। ଆରେ ଚୁପଚାପ ଏଇଠି ଛିଡ଼ା ହୁଅ। ଆମେ କୁଆଡ଼େ ଯିବାନି। ଗୋଟେ କାମ କର, ତମେ ସେ ପିଶାଚିନୀକୁ ଡାକ। ହେଇପାରେ ଯେ ତମ ଡାକ ଶୁଣି ସେ ପିଶାଚିନୀ ଏଠି ଆସି ଯାଇପାରେ। ଭାଇ, ମୁଁ ମୁହଁରୁ ମୂର୍ଖ ଦେଖାଯାଏ, କିନ୍ତୁ ବୁଦ୍ଧିରୁ ଏତେ ବି ମୂର୍ଖ ନୁହେଁ ଯେ ନିଜେ ପିଶାଚିନୀକୁ ଡାକିବି ଆଉ କହିବି ଆ ବଳଦ ମତେ ମାର। ମୁଁ ଡାକିବିନି ପିଶାଚିନୀକୁ। ଆରେ ଇଏ କୋଉ ଡରୁଆକୁ ସରପଞ୍ଚ ମୋ ସହିତ ପଠେଇ ଦେଲେ। ଠିକ ଅଛି, ମୁଁ ହିଁ ଡାକୁଛି ସେ ପିଶାଚିନୀକୁ। ଆରେ ପିଶାଚିନୀ, କୋଉଠି ଅଛୁ ତୁ? ଦେଖ, ତୋର କାଳ ଏଠି ଛିଡ଼ା ହେଇଛି। କୋଉଠି ଲୁଚି ବସିଛୁ? ବାହାରକୁ ବାହାର, ଇଏ ମୋର ଇଲାକା। ଆରେ ମରିଗଲି ରେ। ଆରେ ଚୁପ୍ ହେଇଯା, ନହେଲେ ତୋର ମା ସତରେ ଏଠି ଆସିଯିବ। ଆରେ ମରିଗଲି ରେ। ଆରେ ଯିଏ ଶିବା ମତେ ସତରେ ମାରିକି ଛାଡ଼ିବ। ସେତେବେଳେ ଭୟାନକ ଭୟାନକ ଶବ୍ଦ ଆସିଲା ଆଉ ସେ ପିଶାଚିନୀ ସାମ୍ନାରୁ ଆସୁଥିବାର ଦେଖାଗଲା। ଆରେ ମରିଗଲି ରେ। ନାଶ ହେଇଯାଉ। ଆରେ ଆଉ ଚିଲେଇ ଦେ। ଦେଖ, ସାମ୍ନାରେ କିଏ ଆସୁଛି। ଏବେ ଆମେ ବଞ୍ଚିବାନି। ଆରେ ଡରୁଆ, କାନ୍ଦିବା ବନ୍ଦ କର, ନହେଲେ ସେ ପିଶାଚିନୀକୁ ଆମ ଉପରେ ସନ୍ଦେହ ହେଇଯିବ। ଏ କିଏ ତୁ? ତୁ ଏଠି କ'ଣ କରୁଛୁ? ଇଏ ପୁରା ଇଲାକା ମୋର। ଏବେ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯା, ନହେଲେ ତୋ ମୁଣ୍ଡ ଅଲଗା କରିଦେବେ। ଆରେ ପିଶାଚିନୀ, ଆଜିଠାରୁ ଏ ଗାଁରେ ମୋର କବ୍ଜା। ତୁ ଚୁପଚାପ ଏଠୁ ଚାଲିଯା, ନହେଲେ ଆଜି ତୋ ଜୀବନର ଶେଷ ଦିନ ହେବ। ତୁ ମତେ ଆହ୍ୱାନ ଦଉଛୁ? ତୋର ଏତେ ସାହସ? ଆରେ ଶିବା ଭାଇ, ମୁଁ ତମ ହାତ ଗୋଡ଼ ଧରୁଛି, ଦୟାକରି ପିଶାଚିନୀକୁ ଆହ୍ୱାନ ଦିଅନି। ଆମେ ତାକୁ କ୍ଷମା ମାଗି ନବା, ନହେଲେ ସେ ଆମକୁ ଜୀବନ୍ତ ଛାଡ଼ିବନି। ହେ ଆଜ୍ଞା ପିଶାଚିନୀ, ଆପଣ ହିଁ ସର୍ବଶକ୍ତିମାନ। ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ଏସବୁ ଇଲାକା ତମେ ରଖିନିଅ, ମୁଁ ଆଉ କୋଉଠି ଚାଲିଯିବି। ଆରେ ମୂର୍ଖ, ଇଏ କ'ଣ କରୁଛୁ? ସବୁ କାମକୁ କ'ଣ ପାଇଁ ଖରାପ କରୁଛୁ? ବେ ସାଙ୍ଗେ ସାଙ୍ଗେ ଚୁପ୍ ହେଇଯା। ଏ ପିଶାଚିନୀ, ତତେ କ'ଣ ଲାଗିଲା ମୁଁ ତତେ ଡରି ଯିବି? ତୁ ସାଙ୍ଗେ ସାଙ୍ଗେ ଗାଁ ଛାଡ଼ି ଚାଲିଯା। ରହ, ତତେ ଏବେ ବତଉଛି। ଶିବମ୍ ଭାଇ, ଶୀଘ୍ର ଏଠୁ ଚାଲ। ପିଶାଚିନୀ ଆମ ଆଡ଼କୁ ହିଁ ଆସୁଛି। ତାପରେ ପିଶାଚିନୀ ତାଙ୍କ ଉପରେ ଆକ୍ରମଣ କରିଦେଲା ଆଉ ସେ ଭୂତର ମୁଣ୍ଡ ଦେହରୁ ଅଲଗା କରିଦେଲା। ଶିବା ଦେହ ସହିତ ତଳେ ହିଁ ରହିଗଲା ଆଉ ପପୁକୁ ପିଶାଚିନୀ ଉଠେଇ ନିଜ ସହିତ ନେଇଗଲା। ଆରେ ମରିଗଲି ରେ। କିଏ ମତେ ବଞ୍ଚାଅ, କିଏ ତ ମତେ ପିଶାଚିନୀ ଠାରୁ ବଞ୍ଚାଅ। ଆରେ ମରିଗଲି ରେ। ତାପରେ ଏସବୁ ଦେଖି ସବୁ ଗାଁ ଲୋକେ ସେଠି ପହଞ୍ଚି ଗଲେ। ଆରେ ତମର ଭଲ ନ ହଉ କେବେ। ତମେ ସବୁ ମିଶି ମୋ ସିଧା ସାଧା ସ୍ୱାମୀକୁ ବିପଦରେ ପକେଇଦେଲ।
ନା ନା ଭାଉଜ, ଏମିତି କିଛି ନାହିଁ, ଆପଣ ଏମିତି କୁହନ୍ତୁନି। କଣ ରେ ଶିବା, ତୁ ତ ବହୁତ ଚାଲାକ ବାହାରିଲୁ। ନିଜେ ତ ତଳେ ଛିଡ଼ା ହେଇଗଲୁ, ଆଉ ମୋ ସ୍ୱାମୀକୁ ମାରିବା ପାଇଁ ଉପରେ ଛିଡ଼ା କରିଦେଲୁ। ଯଦି ପିଶାଚିନି ଆକ୍ରମଣ କରେ ତାହେଲେ ମୋ ସ୍ୱାମୀ ହିଁ ମରୁ, ଆଉ ତୁ ବଞ୍ଚିଯିବୁ। ଦେଖନ୍ତୁ ସରପଞ୍ଚ ଆଜ୍ଞା, ମୁଁ କିଛି ଜାଣିନି, କିଛି ବି କରନ୍ତୁ, ମୋ ସ୍ୱାମୀକୁ ଫେରେଇ ଆଣନ୍ତୁ, ନହେଲେ ମୁଁ ଅନଶନରେ ବସିଯିବି। ତାପରେ ସବୁ ଗାଁ ଲୋକେ ମିଶି ସେ ପିଶାଚିନିର ପିଛା କରୁ କରୁ ଜଙ୍ଗଲ ଭିତରକୁ ପହଞ୍ଚିଗଲେ। କେତେବେଳେ ଯାଇ ଆମେ ସେ ପିଶାଚିନିକୁ ଖୋଜି ବୁଲୁଥିବା। ସେତିକିବେଳେ କହ୍ନେଇର ବଳଦ ସାମ୍ନାରୁ ଦୌଡ଼ି ଦୌଡ଼ି ଆସିଲା ଆଉ ତାଙ୍କ ପାଖରେ ପହଞ୍ଚି ଅଟକିଗଲା। ଆଉ ନିଜ ମୁଣ୍ଡ ଜୋର ଜୋରରେ ହଲେଇବାକୁ ଲାଗିଲା। ସରପଞ୍ଚ ଆଜ୍ଞା, ଇଏ ତ କହ୍ନେଇର ବଳଦ। ମତେ ଲାଗୁଛି ଇଏ ଆମକୁ କିଛି ଜଣେଇବାକୁ ଚାହୁଁଛି। ତାପରେ ସେ ବଳଦ ପିଶାଚିନିର ଠିକଣା ଆଡ଼କୁ ଚାଲିବାକୁ ଲାଗିଲା। ଆଉ ସବୁ ଗାଁ ଲୋକେ ବି ତା ପଛରେ ଚାଲିଲେ। ଆଉ କିଛି ସମୟ ପରେ ସବୁ ଗାଁ ଲୋକେ ସେ ପିଶାଚିନିର ଠିକଣାରେ ପହଞ୍ଚିଗଲେ। ସେଇଠି ପପୁ ଆଉ କହ୍ନେଇ ବନ୍ଧା ହୋଇଥିଲେ। ଏ ଗାଁ ଲୋକେ, ତମମାନଙ୍କର ସାହସ କେମିତି ହେଲା ଏଠି ଆସିବାକୁ? ମୁଁ ତମ ସମସ୍ତଙ୍କୁ କଞ୍ଚା ଖାଇଯିବି। ଏ ପିଶାଚିନି, ଆମେ ତତେ ଡରୁନୁ। ଦେଖ, ଆମେ ସବୁ ଗାଁ ଲୋକ ଏକାଠି ହେଇଯାଇଛୁ। ଯଦି ସାହସ ଅଛି ତ ପାଖକୁ ଆସି ଦେଖା। ଆରେ, ଇଏ ତ ବହୁତ ଜଣ ଅଛନ୍ତି। ଇଏ ତ ସବୁ ମତେ ଜଳେଇ ପାଉଁଶ କରିଦେବେ। ତାପରେ ସେ ପିଶାଚିନି ସେଠାରୁ ଦୌଡ଼ି ପଳେଇଲା। ଆଉ ଗାଁ ଲୋକେ କହ୍ନେଇ ଆଉ ପପୁକୁ ଖୋଲିଦେଲେ।